କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀ ନେତାମାନଙ୍କୁ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଲେଖିଲେ ପତ୍ର। କହିଲେ କୋର୍ଟର ରାୟ ଓ କିଛି ଘଟଣା କାରଣରୁ ହିଂସା, ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱକୁ ଆସନ୍ତୁ ବିରୋଧୀ ଦଳ। ସଂସଦରେ ମୌସୁମୀ ଅଧିବେଶନକୁ ବାରମ୍ବାର ବିରୋଧୀ ଦଳମାନେ ହଟ୍ଟଗୋଳ କରି ଚାଲିବାକୁ ଦେଉନାହାନ୍ତି। ମଣିପୁର ପ୍ରସଙ୍ଗକୁ ବାହାନା କରି ସେମାନେ ବାରମ୍ବାର ହଟ୍ଟଗୋଳ କରୁଛନ୍ତି। କେନ୍ଦ୍ର ସରକାର ବାରମ୍ବାର ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିବା ସତ୍ତ୍ୱେ ବିରୋଧୀ ଦଳମାନେ ହଟ୍ଟଗୋଳ କରିବାକୁ ବିରତ ହେଉନାହାନ୍ତି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀ ଦଳମାନଙ୍କ ଉପରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ବିରୋଧୀ ଦଳମାନଙ୍କୁ ନା ତ ଦଳିତଙ୍କଠାରେ କୌଣସି ରୁଚି ଅଛି, ନା ମହିଳାମାନଙ୍କର କଲ୍ୟାଣରେ କୌଣସି ରୁଚି ରହିଛି। ଅମିତ ଶାହା ରାଜ୍ୟସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ୍ଗେ ଓ ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ଉଭୟଙ୍କୁ ପତ୍ର ଲେଖି ମଣିପୁର ଘଟଣାରେ ସଂସଦରେ ଆଲୋଚନା କରିବାକୁ ସେମାନଙ୍କଠାରୁ ସହଯୋଗ ମାଗିଛନ୍ତି। ସେ ଏହି ପତ୍ରରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଲେଖିଛନ୍ତି, ଲୋକସଭା ଗଣତନ୍ତ୍ରର ଜନନୀ, ଭାରତର ଗଣତାନ୍ତ୍ରିକ ଢାଞ୍ଚାର ବିଶେଷ ସ୍ଥାନ। ଲୋକସଭା ଭାରତର 140 କୋଟି ଜନସାଧାରଣଙ୍କ ଆଶା, ଆକାଂକ୍ଷା, ସମସ୍ୟା ଓ ଚିନ୍ତାକୁ ପ୍ରତିନିଧିତ୍ୱ କରିଥାଏ। ଅମିତ ଶାହା ଆହୁରି ଲେଖିଛନ୍ତି, ଲୋକସଭା ଆମ ଭାରତର ଜୀବନ୍ତ ଗଣତନ୍ତ୍ରର ଭିତ୍ତିଭୂମି, ଯେଉଁଠାରେ ଲୋକମାନଙ୍କର ସ୍ୱର ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କ ମାଧ୍ୟମରେ ଅଭିବ୍ୟକ୍ତ ହୋଇଥାଏ। ବିଭିନ୍ନ ଅଞ୍ଚଳରେ ପ୍ରତିନିଧିମାନଙ୍କର ବିବିଧତା ସହିତ ଏହି ଗୃହ ରାଷ୍ଟ୍ରୀୟ ଗୁରୁତ୍ୱ ବିଶିଷ୍ଟ ପ୍ରସଙ୍ଗଗୁଡ଼ିକ ମାମଲାରେ ଗଠନମୂଳକ ବିତର୍କରେ ସାମିଲ ହେବାର ଏକ ଆଦର୍ଶ ମଞ୍ଚ ପ୍ରସ୍ତୁତ କରିଥାଏ ବୋଲି ସେ କହିଛନ୍ତି। ଅମିତ ଶାହା ମଣିପୁରକୁ ଭାରତର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୀମାବର୍ତ୍ତୀ ରାଜ୍ୟ ବୋଲି କହି ସେଠାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଭାରତୀୟ ସଂସ୍କୃତିର ଗହଣା ବୋଲି କହିଛନ୍ତି। ଅମିତ ଶାହା ତାଙ୍କର ପତ୍ରରେ କହିଛନ୍ତି ଯେ ଗତ 6 ବର୍ଷ ଧରି ମଣିପୁରରେ ବିଜେପି ସରକାରରେ ଶାସନ କାଳରେ ଶାନ୍ତି ଓ ବିକାଶ ପଥରେ ଚାଲିଥିଲା, ହେଲେ କୋର୍ଟର କିଛି ନିଷ୍ପତ୍ତି ଓ ଅନ୍ୟ କିଛି ଘଟଣା କାରଣରୁ ସେଠାରେ ହିଂସାର ଘଟଣା ଘଟିଛି। ଶ୍ରୀ ଶାହା ଏହି ପତ୍ରରେ କହିଛନ୍ତି, ଦେଶ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ପ୍ରସଙ୍ଗରେ ମଣିପୁରର ଜନସାଧାରଣଙ୍କ ସହ ଠିଆ ହେଉ ବୋଲି ଦେଶର ଜନସାଧାରଣ ଆଶା କରନ୍ତୁ। ସେ କହିଛନ୍ତି, କେନ୍ଦ୍ର ସରକାର କେବଳ ବକ୍ତବ୍ୟ ନୁହେଁ, ବରଂ ଏହି ମାମଲାରେ ସମ୍ପୂର୍ଣ୍ଣ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ଭଲ ବାତାବରଣରେ ଆଲୋଚନା ହେବା ଆବଶ୍ୟକ। ଏକ ଶକ୍ତିଶାଳୀ ଭାରତର ନିର୍ମାଣ ପାଇଁ ପ୍ରତିବଦ୍ଧତାରେ ସେ ବିରୋଧୀ ଦଳମାନଙ୍କର ସହଯୋଗର ଆଶା କରୁଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।